ଆଉ ସରକାରକୁ କିଏ କହିବେନି ଏ କଥା ମୋତେ ଠିକ୍ ନୁହେଁ। ଏ ଜଣାପଡ଼ୁଛି, ଆର ତଦନ୍ତ ହେଲେ ଜଣାପଡ଼ିବ। ମୁଁ ଆଶା କରୁଛି ଏ ତଦନ୍ତ କରି ଶୀଘ୍ର ଦୋଷୀକୁ ସାମ୍ନାକୁ ଅଣାଯିବା ଦରକାର। ଏ ଦୋଷୀ ପଛରେ କେଉଁ କେଉଁ ଶକ୍ତିମାନେ ଅଛନ୍ତି, ଯାହାର ବିଗତ ଦିନରେ ବିଭିନ୍ନ ପ୍ରକାର ପ୍ରମାଣିତ ହୋଇଛି, ଲୋକାୟୁକ୍ତରେ କେସ୍ ଅଛି, ହାଇକୋର୍ଟରେ କେସ୍ ମଧ୍ୟ ଅଛି, ସେମାନଙ୍କୁ ସାମ୍ନାକୁ ଆସିବା ଦରକାର। ଆର ଯିଏ ପ୍ରଚ୍ଛନ୍ନ ପଟ କଳାକାର ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛି, ତାଙ୍କୁ ସାମ୍ନାକୁ ଆସିବା ଦରକାର।